ଏ ସେ ବାଜା ବାଲାକୁ ବାଜା ଡାକିଲି, ବାଜା ଫାଜା ବଜେଇଲେନି, କିଛି କଲେନି। କ'ଣ ମୁଁ କିଛି ବୁଝେଇ ପାରୁନି। ଚାରି ଚାରିଟା ଝିଅ ବାହାଘର ହେଇଗଲା, ପାଞ୍ଚଟା ଝିଅ ଜନ୍ମ କରିଥିଲି, ସବୁ ମାଗଣା ମାଗଣା ଉଠିଗଲେ। ଏଇ ଲାଷ୍ଟ ଝିଅ ବାହାଘରରେ ଭାରି ଟେନସନ୍, ମୁଁ କିଛି ବୁଝିପାରୁନି। ସେ ବାଜାଟା କାହିଁକି ବାଜିଲାନି, ମୁଁ କିଛି ବୁଝିପାରୁନି। ମଉସା, ସେପଟେ ବାଜା ବାଲାଙ୍କୁ ପଇସା ପତ୍ର କିଛି ଦିଆ ହେଇନି। ସେମାନେ ବାଜା ବାଜା ନ ବଜେଇ ଗୋଟେ ଜାଗାରେ ବସିଲେଣି। ଆରେ, ଦିଆ ହବ ପଇସା ତାକୁ। ସେ ଭାତ ଡାଲି ମଙ୍ଗଳ ହାଣ୍ଡି ଯୋଉ ଲାଗିଛି, ଭାତ ଡାଲି ଭାତ ଖୁଆ। ଆଉ ସେଗୁଡାକ ଅଛି। ଆଉ? ଆପଣ ବନ୍ଧୁବାନ୍ଧବ ତ ଡାକି ନାହାନ୍ତି, 5ଟା ଖଣ୍ଡେ ପଞ୍ଚାୟତ ଲୋକଙ୍କୁ ଡାକିଛନ୍ତି। ସବୁ ଖାଇ ପିଇକି ଚରି ସାଇଲେଣି, ଆଉ କିଛି କଣ ନାହିଁ। କରିବି? ମୁଁ ତ ତାଙ୍କୁ ମନା କରିପାରିବିନି। ଆଉ ତୁ ଜାଣିଛୁ, ଆଉ ତୁ କେମିତି କଣ ଆଡଜଷ୍ଟ କର। ହଉ, ମୁଁ ଦେଖୁଛି। କୁଆଡ଼େ ଦେଖୁଛି। କଣ କରି କଣ ଦେଖା, ଖାଆନ୍ତୁ ଖାଆନ୍ତୁ ଖାଆନ୍ତୁ। ଓହୋ, ମୁଁ ତ ମାଗୁଣି ଆଉ ହାଣ୍ଡିରେ ଚାଉଳ ପକାଏ ଗଣି ଗଣି। କଣ କରିବି? ଓ ହଉ, ଚାଲୁ ଚାଲୁ ଚାଲୁ। ହଉ, ମୁଁ ଦେଖେ ଦେଖେ। ଆରେ ହେ ହେନୁ ସେ ବାରିକଟ ଯୋଉ ଟୋକାଟା ଅଛି, ସେ ଶଳା ମହାଖୁର। ସେ ଶଳା ଚାଉଳ ଫାଉଳ ସବୁ ନେଇକି ପଳେଇବ। ତାକୁ ଦେଖେ ଦେଖେ, ଜଗିବାକୁ ପଡ଼ିବ ମତେ ତାକୁ। ଆହା, ମୁଁ ମାଗୁଣି, ହାଣ୍ଡିରେ ଚାଉଳ ପକାଏ ଗଣି ଗଣି। ମୋର କହିବା କଥା କ'ଣ କି, ମାତ୍ର ଗଣି ଗଣିକି 150 ଲୋକ ନିମନ୍ତ୍ରଣ କରିଛି। ସେ 150 ଲୋକ ପୁରା ନାମୀ ଦାମୀ ଲୋକ। ସିଏ ଯେତିକି ଇନଭାଇଟେସନ ଗିଫ୍ଟ ଦେବେ, ସେଇଥିରେ ମୋ ବାହାଘର ଉଠିଯିବ। ଚାରିଟା ଝିଅ ମାଗଣାରେ ଉଠେଇଥିଲି, ଇଏ ଶେଷ ଝିଅ। ମୁଁ ଭାରି ଖୁସି। ମୁଁ ମାଗୁଣି, ହାଣ୍ଡିରେ ଚାଉଳ ପକାଏ ଗଣି ଗଣି। କୁଆଡ଼େ ସବୁ ଗଲେ ଆଉ ଲୋକ ଗୁଡ଼ା? ସବୁ ଦାମୀ ଦାମୀ ଲୋକ ଆଣିବେ ଗିଫ୍ଟ କେତେ କ'ଣ, ସବୁ କୁଆଡ଼େ ଗଲେ ମୁଁ ବି ଜାଣିପାରୁନି। କେହି କେହି ଆସୁନାହାନ୍ତି କି? କାହାର କିଛି ଘୋର ଶବ୍ଦ ନାହିଁ। କୁଆଡ଼େ ଗଲେ ସିଏ? ମଉସା, ନମସ୍କାର। ନମସ୍କାର ନମସ୍କାର। ଭାଇ। ଆପଣଙ୍କ ପୁଅର ସାଙ୍ଗ, ମାଉସୀ ପୁଅ, ପିଇସି ପୁଅ, ତା ପୁଅର ପୁଅ। ହଁ, 60 ବନ୍ଧୁବାନ୍ଧବରେ ପୁରା ଆଇଛୁ। ଆଉ କାଇଁ, ମୁଁ ତ କାଇଁ ସେମିତି ତ ଦେଖିଲା ବେଳେ କୋଉଦିନ ଲାଗିନି। କାହିଁକି, ତମ ଘରଟା କୋଉଠି? ଆମ ଘର ରାମବାଗ। ଓହୋ, ବୁଝିଲ, ତମର ଭଳିଆ ଲୋକ ବହୁତ ଦେଖିଛି। ପଳା। ମୁଁ ଯାହାକୁ କାର୍ଡ ଦେଇଛି 150, ମୁଁ ଗଣି ଗଣି ରଖୁଛି। ମୁଁ ମାଗୁଣି, ହାଣ୍ଡିରେ ଚାଉଳ ପକାଏ ଗଣି ଗଣି। ମୁଁ କୁଲୁ, ଯୋଉଠି ହେ ଭୋଜି ମୁଁ ସେଠି ସାଲୁ ସାଲୁ। ତୁ ଯିବୁ ନା ଦେଖିବୁ କହିବୁ? ମୁଁ ସେ ମଟନ ହେଇଛି ନା? ମଟନ? ମଉସା, ସେପଟେ ପୁରା ଅସୁବିଧା ହେଇଗଲାଣି। ଖାଇବା ପତ୍ର କିଛି ନାହିଁ, ସବୁ ସରିଗଲାଣି ଫାଷ୍ଟ ବ୍ୟାଚରୁ। ଫାଷ୍ଟ ବ୍ୟାଚରେ ସବୁ ସରିଗଲା? ସବୁ ସଫା। ଆଉ ସେ ମଝି ସାହି ଲୋକ ବା ଆସିକି ପାଲ ଫାଲ ଚିରିକି ତଳେ ଗଳି ପଶି ଖାଇକି ସବୁ ପଳେଇଲେଣି। ବୁଝିଲୁ? କଣ? ତୁ ଗୋଟେ ପୁରା ଅଖାଦ୍ୟଟେ। ଆରେ, ସେ ତୋତେ ଦାୟିତ୍ୱ ଦେଇଥିଲି କଣ ପାଇଁ? ମୁଁ କଣ କରିବି? ସେ ତ ଲୁଚି ପଶି ସବୁ ଖାଇଦେଲେଣି। ଆଉ ଛାଡ ଛାଡ, ଦେଖ ଇଏ। ମଟନ ନାହିଁ? ମଟନ? ଇଏ ମଉସା କିଏ? ଏ ଶୁଣୁ, ଏଟା ଗୋଟେ ଜଣା ପଡୁଛି ମାଗଣା ଖିଆ ଭଳିଆ। ତାକୁ ଗୋଟେ କାମ କର। ତୁ ଜାଣିଛୁ, ମୁଁ ମାଗୁଣି, ହାଣ୍ଡିରେ ଚାଉଳ ପକାଏ ଗଣି ଗଣି। ଇଏ ମତେ ଆସିଛି ମତେ ଦେଖା କରିବା ପାଇଁ। ଶୁଣୁ, କୁଲୁ। ଆମର ଯୋଉ କୁକୁଡ଼ା ଯୋଉ ହେଇଥିଲା ଛେଲା ପର ସବୁ ସବୁ ବାଡ଼ିରେ ଅଛି। ପଲିଥିନ ଜରିରେ ବାନ୍ଧିକି ଧରିଦେ, ପଳଉ। ଏ ମାର ତଟିଆ ଶଳା। ମଟନ ସେପଟେ ଚାଲ ଖାଇବ। ଏଟା ମୋ ଜୀବନରେ ମଟନ କିଣି ଖାଇପାରିଲି ନାହିଁ। 150 ଲୋକ ନିମନ୍ତ୍ରଣ କରିଛି। ମୁଁ ଚାହୁଁଛି ଦାମୀ ଦାମୀ ଲୋକ ଆସିଲେ ମୋ ଝିଅର ବାହାଘରଟା ଉଠିଯିବ। ଚାରିଟା ଝିଅ ଜୀବନରେ ବାହାଘର କଲି, ଚାରିଟା। ଇଏ ଲାଷ୍ଟ ଝିଅ। ଇଏ ମତେ କହୁଛି ମଟନ ଖାଇବ। ଏଟା ଅଣ୍ଡା ଭାତ କଲି, ପାଲ ଚିରିକି ପଶିଗଲେ। ଇଏ କହୁଛି ମଟନ ଖାଇବ। ଏ ଓହୋ, ମୁଁ ଦେଖେ ମୋ ଦାମୀ ଦାମୀ ଲୋକ ସବୁ ଗଲେ କୁଆଡ଼େ? ଓହୋ ଓହୋ, ହଁ, ଆସୁଥିବେ ଆସୁଥିବେ। ଗାଡ଼ି ହର୍ନ ଶୁଣିଲାଣି, ବଡ଼ ବଡ଼ କାର ଆସିବ। ସେଇମାନଙ୍କ ପଇସାରେ ମୋ ଝିଅଟା ଉଠିଯିବ ନା ଆଉ। ଓହୋ, 150 ଲୋକ ଗଣି ଗଣିକି ନାମୀ ଦାମୀ ଲୋକ ମୁଁ କରିଥିଲି। କୁଆଡ଼େ କେହି ଗଲେ ଜାଣିପାରିଲି। ମୋର ଟିକେ ନାମୀ ଦାମୀ ଲୋକ ଦରକାର। ଚାରି ଚାରିଟା ଝିଅ ମାଗଣା ମାଗଣା ଉଠେଇଥିଲି, ଆଉ ଲାଷ୍ଟ ଝିଅ ଟିକେ ବାଧାବିଘ୍ନ ଘଟୁଛି। ପ୍ରଥମ ବ୍ୟାଚରୁ ଖାଇବା ସରିଗଲାଣି। କ'ଣ କରିବି? ଟିକେ ଦାମିକିଆ ଲୋକ ଦରକାର। କାହିଁ କୋଉଠି କେହି ଆସୁନାହାନ୍ତି, ଜଣା ପଡ଼ୁନାହାନ୍ତି। କୁଆଡ଼େ ସବୁ ଗଲେ? ଆଜ୍ଞା, ନମସ୍କାର। ନମସ୍କାର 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 ନମସ୍କାର। ଆଚ୍ଛା, ଆପଣଙ୍କୁ ଖୁସି ଲାଗିଲା ମୋତେ ଆପଣଙ୍କୁ ଦେଖିକି। ଠିକ୍ ଅଛି, ମୋ ଝିଅ ସେଠି ଅଛି। ଆପଣ ତାକୁ ଯାଇକି ଗିଫ୍ଟଟା ବଢ଼େଇ ଦିଅନ୍ତୁ। ବଢ଼େଇ ଦେଲା ପରେ ଆପଣ ଶାନ୍ତିରେ ଦିଟା ଭୋଜନ କରିକି ଆସିବେ। ଆସରେ ପିଲାମାନେ, ଆସ ଆସ। ନମସ୍କାର। ମୁଁ ନମସ୍କାର ନମସ୍କାର। ମୁଁ କିଛି ବୁଝିପାରିଲିନି। ଆପଣଙ୍କୁ ତ ମୁଁ ଜଣେ ଡାକିଥିଲି। ଆପଣ ଏମିତି କ'ଣ ଗୋଟେ ସପରିବାର ରେଳ ଡବା ଭଳିଆ ଲାଗି ଧାଡ଼ି ଲାଗିଛି? ଏତେ ଲୋକ କ'ଣ ଆସିଛନ୍ତି, କିଛି ବୁଝିପାରୁନି। ସେମାନେ ସବୁ କିଏ କି? ଆପଣ କାର୍ଡରେ ଲେଖିଥିଲେ ସପରିବାର। ତ ମୁଁ ଆଜି ରୋଷେଇ କରିନଥିଲି ଘରେ। ହଠାତ୍ ଆସି ଘରେ ବଢୁଆ। ସେଇଥିପାଇଁ ପୁରା ଆଉ କ'ଣ କରିବି? ସେମାନଙ୍କୁ ଡାକି ଆଣିଲି। ଗାଁ ଗଣ୍ଡା ଉଠେଇକି ନେଇ ଯାଇଥିଲେ। ମୁଁ ତ ଆପଣ ଜଣେ ଡାକିଥିଲି। ଆରେ କାର୍ଡ ସେମିତି ଲେଖାଯାଏ, ସପରିବାର ନିମନ୍ତ୍ରଣ। ସେ ଗୋଟେ ଆଗରୁ ରହିଯାଇଛି, ସେ ଲେଖି ଦେଇଛି। ମୁଁ ଗଣି ଗଣିକି ଆପଣ 150 ଲୋକ ଡାକିଛି, ତା ଭିତରେ ଆପଣ ଜଣେ। ଛାଡ଼, ମତେ ଏଇ କଥାଟା ଭାରି ଅଡ଼ୁଆ ଲାଗୁଛି। ଆଉ କ'ଣ କରିବି? ମଉସା ନମସ୍କାର। ମାଉସୀ ନମସ୍କାର। ମଉସା, ସେପଟେ ଲୋକ ବାକ କଣ ଖାଇବେ କିଛି ନାହିଁ। ଇଏ କିଏ? ତୁ ବୁଝିଲୁ, ଦିନକୁ 10 ଥର ନମସ୍କାର ମତେ କର। ସେପଟେ ମୋର ସବୁ ଅସୁବିଧା ହେଲାଣି। ତୁ ଗୋଟେ କାମ କର, ଏଇ ମ୍ୟାଡ଼ାମ ଆସିଛନ୍ତି, ତାକୁ ନେଇକି ଶୁଣ, ତାକୁ ନେଇକି ମୋ ଝିଅ ପାଖରେ ଖୁଆଇବି। ତାଙ୍କର କିଛି ଲୋକ ଆସିଛନ୍ତି, ମନ ଦୁଃଖ କରିବାର ନାହିଁ। ମାଉସୀ, ଆପଣ ତାହେଲେ ଖିଆ ପିଆ କରନ୍ତୁ, ଯାହା ବଳିବ ପିଲାମାନେ ଖାଇକି ଯିବେ। ଶେଷରେ। ଶେଷରେ। ବାଧ୍ୟ ଲୋକ ନୁହଁ ତମେ। ସପରିବାର ଡାକିବ, ଯଦି ତାକତ ନାହିଁ ତାହେଲେ ଡାକୁଛ କାହିଁକି? ଓହୋ, ଆପଣ ରାଗନ୍ତୁନି ମାଉସୀ ଜମା, ପ୍ରେଜେଣ୍ଟେସନ ଟା ଦେଇ ଦିଅନ୍ତୁ। କଣ ରାଗିବିନି ହୋ? ଡାକିକିରି ଆଜି ବେଜିତି କରୁଛ। ଜଳିଆ ଖାଇବ, ଛୁଆ ପିଲା ଉପାସ ରହିବେ। ପରେ ଖାଇବେ। ଚାଲ ପିଲାମାନେ, ଚାଲ ଚାଲ। ଏ, ପଇସା ପଳେଇଲେ। ତୁ ଦେଖେ, ଇଏ ମତେ କାହିଁ ଆଜି କାହିଁ ସମୟ ଭଲ। ତୁ ଗୋଟେ କାମ କର, ତୁ ଯା ପଳା ସେପଟେ, ଦେଖେ ଆଉ କିଏ କ'ଣ ଖାଇଲେ। ଶୁଣୁ, ଯଦି ଖାଇବାକୁ ଯଦି କିଛି ଅସୁବିଧା ହେଉଛି, ତୁ ଗୋଟେ କାମ କର, ସେ ପତ୍ରରେ ସେ ଆଚାର ଫାଚାର ଯେଉଁ ଅଛି, ଗୋଟେ ଗୋଟେ ଲଗା, କଞ୍ଚା ଲଗା ଟିକେ ଲଗା, ଲେମ୍ବୁ ଟିକେ ଲଗା। ଚମ କାମ ଚଳା। ଆସୁଛି ମୋ ସହିତ। ଚଳା ଚଳା ଚଳା। ଓ, ମୁଁ ମାଗୁଣି ହାଣ୍ଡିରେ ଚାଉଳ ପକାଇ ଗଣି ଗଣି, ଏମିତି ହେଲେ ମୁଁ କ'ଣ କରିବି କିଛି ବୁଝିପାରୁନାହିଁ। ଓହୋ, ହଉ ହଉ, ମୁଁ ଦେଖେ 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 ଦେଖେ। ସେ ବରଯାତ୍ରୀ ଟାଇମ୍ ହେଇଗଲାଣି, ମୁଁ କ'ଣ କରିବି? ସେ ସେମାନଙ୍କ କଥା ବୁଝିବାକୁ ପଡ଼ିବ, ଏପଟେ ଖାଇବାକୁ ନାହିଁ, ଇଏ ଗୋଟେ ବଡ଼ ଟେନସନ୍। ମୁଁ ଦେଖେ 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 ଦେଖେ। ଆସିଲେ ଆସିଲେ, ନାମୀ ଦାମୀ ସବୁ କୁଣିଆ ଆସିଲେ, ଖାମ ଧରିକି ଆଇଛନ୍ତି ବଡ଼ ବଡ଼ ଗିଫ୍ଟ। ମଜା ଆସି ମଉସା ନମସ୍କାର। ନମସ୍କାର ନମସ୍କାର। ଝିଅ, ବାପା ଆସିନାହାନ୍ତି କିଲୋ? ନାଇଁ, ବାପା ଆସିନାହାନ୍ତି। ତାଙ୍କର ଆଉ ଗୋଟେ ବାହାଘର ଭୋଜି ଥିଲା ତ, ସେଇଠିକି ଯାଇଛନ୍ତି। ହଉ ହଉ, ଭଲ କଥା। ଜଣେ ଜଣେ ଆସିକି ନିମନ୍ତ୍ରଣ ରକ୍ଷା କରିଦେଲେ ମୋ ବାହାଘରଟା ଉଠିଯିବ। ସାଙ୍ଗ ସେଠୁ ସାଙ୍ଗସାଥି ବଇଛି। ଆଚ୍ଛା, ଇଏ ଗୋଟେ ବଡ଼ ଉପହାରଟା ମୋ ଝିଅ ପାଇଁ ନେଇଛି। ହଁ ମଉସା। ନିଶ୍ଚିତ ଗୋଟେ କ୍ଲୋଜ୍ ଫ୍ରେଣ୍ଡ ହେଇଥିବ। ଦେଖୁନାହାନ୍ତି। ଏ ଝିଅ, ଏତେ ଦାମିକିଆ ଜିନିଷଟା ଆଣିଛୁ ନା? ଏ ହେ। ଆଉ ମଉସା। ବହୁତ ଗୁଡାଏ ଟଙ୍କା ହେଇଥିବ। ନାଇଁ ମଉସା, ଏଇଟା ମାତ୍ର 700 ଟଙ୍କା ପରା। ମାତ୍ର 700? ଆଜ୍ଞା। କାଇଁ, କ'ଣ ସୁନା ନୁହଁ କି? ଏଇଟା ପରା ଇମିଟେସନ। ଏବେ ଆଉ ସୁନା ଯୁଗ ଅଛି? ଯୋଉ ଭଳିଆ ରେଟରେ ଆମର ଚୋରି ଡକାୟତ ବଢିଗଲାଣି, ଆଉ କେହି ସୁନା ପିନ୍ଧୁଛନ୍ତି? ତାପରେ ମୋ ସାଙ୍ଗ ତା ସ୍ୱାମୀ ସାଙ୍ଗରେ ବାହାରକୁ ଯଦି ଯିବ, ସୁନା ଚେନ୍ ପକେଇ, ଚୋର ଡକାୟତ ବାହାରେ ବୁଲୁଛନ୍ତି, ତା ବେକରୁ ଛିଣ୍ଡେଇକି ନେଇଯିବେ, ତାର କ୍ଷତି ହବ ନା ନାଇଁ? ଆଉ ତା କ୍ଷତି କ'ଣ ମୁଁ ସହିପାରିବି? ଭଲ ଭଲ ସାଙ୍ଗ ଭିତରେ ତୁ ଅଛୁ। ଆଉ ଗୋଟେ କାମ କର, ତୁ ଜଲ୍ଦି ପଳାନି, ଯାଇକି ଯାଇ ସେଠି ଖାଇ ହଉ ଦେଇକି ମଉସା। ଯିବୁ। ହଁ, ପେଟେ ଖାଇବୁ ମା। ହଁ। ଯା ଯା। ଆସୁଛି। ହୁଁ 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 ଏଇଭଳିଆ ଲୋକ ସାତ ଆଠଟା ଆସିଗଲେ ତ ମୋ ବାହାଘର ଉଠିଯିବ। କ'ଣ କରିବି? ଏ ସାନ ଝିଅ ବାହାଘର ସବୁ ଏଇଭଳିଆ ଲୋକ ମୋ ଭାଗ୍ୟରେ ପଡ଼ୁଛନ୍ତି। ତା ସହିତ ପୁଣି ବରଯାତ୍ରୀ ଟେନସନ୍ଟା, ଖାଇବାକୁ ନାହିଁ। ବରଯାତ୍ରୀ ଆସିବେ, ସେ ବରଯାତ୍ରୀ କଥା ଭାବିକି ମୁଣ୍ଡ କ'ଣ ହେଇଯାଉଛି। ମୁଁ ଦେଖେ ଦେଖେ କ'ଣ ହେଲା ସେପଟେ। ହୁଁ ହୁଁ ବଡ଼ ବାବୁ ଏମିତି କୋଟ୍ ସୁଟ୍ ପିନ୍ଧିକି ଆଇଛନ୍ତି। ମୁଁ ତ ଏମିତିଆ ଲୋକ ଖୋଜୁଥିଲି। ଆଉ ହଁ, ଏମିତି ଲୋକ ଚାରି ପାଞ୍ଚଟା ଆସିଗଲେ ବାର ବାର ମୋ ବାହାଘର ଉଠିଯିବ। ମୁଁ ତ ଏମିତି ଲୋକ ଖୋଜୁଛି। ଆଉ ମୁଁ ମାଗୁଣି ହାଣ୍ଡିରେ ଚାଉଳ ପକାଏ ଗଣି ଗଣି। ହ୍ୟାଲୋ, ହଁ, ମୁଁ ପହଞ୍ଚିବି ଆପଣଙ୍କ ପାଖରେ, 10 ମିନିଟ୍ରେ ପହଞ୍ଚିବି। ମୁଁ ଟିକେ ପଳେଇ ଆସିଛି ଗୋଟେ ବାହାଘର ଆଟେଣ୍ଡ କରିବା ପାଇଁ, ମନ୍ତ୍ରୀ ସାହେବ ଆସିପାରିଲେନି। ହଁ ହଁ, ମୁଁ ପହଞ୍ଚିବି 10 ମିନିଟ୍ ଭିତରେ ଆପଣଙ୍କ ପାଖରେ ପହଞ୍ଚି। ମଉସା ନମସ୍କାର। ନମସ୍କାର ନମସ୍କାର। କୋଉ ଗୋଟେ ଦେଖିଲା ଲାଗୁଛି ତମକୁ? ହଁ ମଉସା, କୋଉଠି ଦେଖିଥିବେ, ମୁଁ ମନ୍ତ୍ରୀଙ୍କ ପିଏ। ଆଚ୍ଛା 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 ଆଚ୍ଛା। ଆଜ୍ଞା। ମନ୍ତ୍ରୀ ଆସିପାରିଲେ? ନାଇଁ, ତାଙ୍କର ବାହାଘର ବହୁତ ଭୋଜି ଆଟେଣ୍ଡ ଅଛି, ମୁଁ ସେଥିପାଇଁ ଆସିଛି। ମୁଁ ଖାଲି ଆପଣଙ୍କ ଝିଅକୁ ଦେଖା କରିଦେଇ ବାସ୍ ପଳେଇବି। ହଁ, ବ୍ୟସ୍ତ ଲୋକ। ଆଜ୍ଞା। ତମେ ତ ଆଇଛ ଆଉ। ହଁ। ଏ ବଡ କଥା। ଆପଣ ମୋ ଝିଅ ସେଠି ଅଛି, ଆଜ୍ଞା। ଟେନସନ୍ ନିଅ ନା, ତମେ ସେଠିକି ଯାଅ। ମଉସା କଣ ଦେଖୁଛନ୍ତି? ଆରେ, ସେ କିଛି ନୁହଁ। ନାଇଁ ନାଇଁ, ଆପଣ ଯାହା ଦେଖୁଛନ୍ତି ମୁଁ ଜାଣି ସାରିଲିଣି। ଆଚ୍ଛା, ଆଚ୍ଛା। ବାହାଘରି ଖାମଟା ମୁଁ ସେଇଟା ଆଣିପାରିନି, ଭୁଲି ଯାଇଛି। ମୁଁ ଆପଣଙ୍କୁ ଚେକ୍ ଦେଇଦେବି, ଆପଣ ଯାହା କ୍ୟାସ୍ ଭରିବା କଥା ତା ଦେହରେ ଭରିଦେବେ। ଝିଅ କୋଉଠି ମତେ ଖାଲି କୁହ। ନା ନା, ସେମିତି କିଛି ନାହିଁ। ନାଇଁ ମଉସା, ସେଇଟା ହୁଏ, ସବୁ ଜାଗାରେ ହୁଏ। ଆମ ଝିଅ ସେଠି ବସିଛି। ଓଢ଼ଣୀ ପକେଇକି। ଯାଆନ୍ତୁ ଯାଆନ୍ତୁ। ମୁଁ ଖାଲି ଝିଅକୁ ଦେଖା କରିଦେଇ ଆସୁଛି ମଉସା, ସାଙ୍ଗେ ସାଙ୍ଗେ ଆସିଲି ମଉସା। ଆଜ୍ଞା। ଆଜ୍ଞା। ମୁଁ ତ ଏମିତି ଲୋକ ଖୋଜୁଥିଲି। ଆଉ ଏଇଭଳିଆ 10-12ଟା ପହଞ୍ଚିଗଲେ ମୋ ସାନ ଝିଅଟା ଉଠିଯିବ ବାହାଘର। ଆଉ ଏଇ ମଝିରେ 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 ଗୋଟେ ବାଜେ ଲୋକ ପଳେଇ ଯାଉଛନ୍ତି, ପୁରା ବାହାଘରଟାକୁ ପୁରା ନଷ୍ଟ କରିଦେଉଛନ୍ତି। ସେପଟେ ବରଯାତ୍ରୀଙ୍କ ଟେନସନ୍, ବରଯାତ୍ରୀ କ'ଣ ଖାଇବେ, କ'ଣ କରିବେ? ମୁଁ ମାଗୁଣି, ହାଣ୍ଡିରେ ଚାଉଳ ପକାଏ ଗଣି ଗଣି। କ'ଣ କେମିତି କରି ମ୍ୟାନେଜ୍ କରିଦେବି ନା ଆଉ। ଦେଖେ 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 ଦେଖେ, ସମସ୍ତେ ଆସିବେ, ସମସ୍ତେ ଆସିବେ, ଗୋଟେ ମଜା ଚାଲିବ। ମୋ ସାନ ଝିଅ ଉଠିଯିବ ନା ଆଉ। ମୁଁ ମାଗୁଣି, ହାଣ୍ଡିରେ ଚାଉଳ ପକାଏ ଗଣି ଗଣି। ମୁକୁଲୁ, ଯୋଉଠି ହୁଏ ଭୋଜି ମୁଁ ସେଠି ମାଗଣା ଖାଇବାକୁ ସୁଲୁ ସୁଲୁ। ତୁ ହେରେ ମାଗଣା ଖିଆ ତୁଇ? ହଁ। ଏ ବ୍ଲେଜର କୋଟ ପିନ୍ଧିକି କହିଲୁ ମନ୍ତ୍ରୀଙ୍କ ପିଏ? ୟେସ୍। ପଳେଇ ଯିବୁ ନା ଦେଖୁ, ତୋରି ଭଳିଆ ଏମିତିଆ ଲୋକଙ୍କ ପାଇଁ ମୋ ଖାଇବା ନିଅଣ୍ଟ ହେଲାଣି ମୁଁ ସେପଟେ। ଯାଉଛି, ମଟନ ଖାଇସାରିଛି। ବାଏ ମଉସା, ବାଏ ବାଏ। 3 କିଲି ମଟନ ବରଯାତ୍ରୀ ପାଇଁ ଗଣି ଗଣି ଆଣିଥିଲି, ଏଇ ମାଗଣା ଖିଆଟା ଖାଇଦେଇ ପଳେଇଲା। ଏମିତିଆ ଲୋକଙ୍କ ପାଇଁ ସେପଟେ ଖାଇବା ଦିଅନ୍ତ, ଦଳେ ପାଲ କଣା କରିକି ଖାଇଲେ ସେ ମଝି ସାୟା। ଇଏ ଆସିକି ଏଇଭଳିଆ ମାଗଣା ଖିଆ 4-5ଟା ଜୁଟିଲା ପରେ ମୋର କୋଉଠି ନିଅଣ୍ଟ ହବ? ମୁଁ କ'ଣ କରିବି, ମୁଁ କିଛି ବୁଝିପାରୁନି। ସେପଟେ ବରଯାତ୍ରୀଙ୍କ ଟେନସନ୍ ମୋତେ ଭାରି ଘାରିଲାଣି। ଓହୋ, କ'ଣ କରିବି? ସେ ଟୋକାଟା ଆମର ବୁଝାବୁଝି କରିଥିଲା, କୁଆଡ଼େ ଗଲା? ମଉସା, ସବୁ ସରିଗଲା। କ'ଣ ହେଇଛି ବାପା? ସେପଟେ ବରଯାତ୍ରୀ ମାନେ ରାଗିକି ମାନେ କୁଆଡେ ଭାଙ୍ଗି ଭୁଙ୍ଗି ସାରିଲେଣି, ଗୋଟେ ବର ରୁଷିକି ବସିଲାଣି। ଆ, ସେ ସବୁଦି କ'ଣ ମତେ ହଁ, ଫୋନ କରିବାକୁ କହିଥିଲେ ବା ମତେ। ହଁ, ମୁଁ ହଁ। ଫୋନ ନମ୍ବରଟା ଦେଇଦେଇଛି, ଏବେ ଫୋନ କରୁଥିବେ କଣ ବୋଧେ ଆପଣଙ୍କୁ। ଯା ଯା, ସେ ଫୋନଟା ବି କୋଉଠି ରହିଗଲା। ଦେଖୁ। ଦେଖି ଦେଖୁ, ସେ ଫୋନଟା ମତେ ସବୁଦି ଫୋନ କର। ଦେଖୁ ଦେଖୁ, ବ୍ୟସ୍ତ ଦେଖି ଦେଖି ଦେଖୁ। ଦେଖୁ ଦେଖୁ। ମୁଁ ଜାଣିଛି ପରା, ସବୁଦି ବସେଇ ଉଠେଇ ଦେବେନି, ସେ ଭାରି ତରବରିଆ ଲୋକ, ମୁଁ ଜାଣିଛି। ବଡ ଅନର୍ଥ ହେଇଗଲା ରେ, ସେ ବରଟା କ'ଣ ଟେନସନ ନେଇଗଲା। ମଉସା, ମଉସା, ସମୁଦି ଫୋନ କଲେ। ଇରି, ଇରି, ମୁଁ କହୁଛି ବା ଫୋନ କରିଦେବେ ଆଉ। ହଁ ସମୁଦି, କୁହନ୍ତୁ। ଆଜ୍ଞା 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 ଆଜ୍ଞା। ହଁ, କ'ଣ କରିବା, ଏମିତି ତ ବାହାଘର ସବୁ ହୁଏ, ଟିକେ ଆଡ଼ଜଷ୍ଟ କରିଦେବେ। ଆଉ କ'ଣ ହେଲା? ଆଜ୍ଞା। ଓହୋ, ପୁଅକୁ ଟିକେ ବୁଝେଇ ଦିଅନ୍ତୁ, ତା ସାଙ୍ଗସାଥି ଖାଇନାହାନ୍ତି। କିଛି ନାହିଁ, ପଛରେ ବ୍ୟବସ୍ଥା କରିଦେବା। ତାକୁ ଟିକେ ବୁଝେଇ ସୁଝେଇ ବେଦିରେ ବସେଇ ଦିଅନ୍ତୁ, ମୁଁ ଯାଉଛି। କ'ଣ କରିବି ଆଉ, ଗୋଟିଏ ତ ଲୋକ, ମୁଁ ଜାଣିଥିବେ, ଚାରି ଚାରିଟା ଝିଅ ସୁରୁଖୁରୁରେ କଲି, ଏଇ ସାନ ଝିଅ ବେଳକୁ ଏମିତି ସବୁ ହେଇଗଲା। କ'ଣ କରିବି? କ'ଣ ହେଲା? କ'ଣ ଆପଣଙ୍କ ଟୋକା ବର ବରଯାତ୍ରୀ ଖାଇଲେନି, ରୁଷିକି ପଳେଇଛି? ସମୁଦି, ଏଗୁଡ଼ାକ ଭଲ ହେଲାନି। ମଙ୍ଗଳା ଝିଅଟା, ମୁଁ କ'ଣ କରିବି? ସମୁଦି, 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 ସମ ଏଇ କଣ ହେଲା ମଉସା? ସମୁଦି ଫୋନ କରିଥିଲେ। କ'ଣ କରିବି, ମଙ୍ଗଳା ଝିଅଟା, ମୁଁ କ'ଣ କରିବି ରେ ବାପା? ସେଇଥିପାଇଁ କହୁଥିଲି, ଆପଣ ସବୁବେଳେ କୁହନ୍ତି ମୋ ନାଁ ମାଗୁଣି, ଚାଉଳ ପକାଏ ମୁଁ ଗଣେଇ ଗଣି। ଏଥର ଘରେ ବସିକି ବଜାନ୍ତୁ ଖଞ୍ଜଣି। ମଙ୍ଗଳା ଛୁଆଟା ନା କଣ କରିବ? ତୁ ଯା ସିଆଡ଼େ, ମୋ ଆଗରେ ମୁହଁ ଦେଖାନା, ତୁ ପଳା। ମୁଁ ଯାଉଛି, ଯା ପଳା। କି ବେଳା କଳରେ ଆଜି ବାହାଘର ହେଇଥିଲା କେଜାଣି। ମୁଁ ଭାବିଲି ଚାରି ଚାରିଟା ଝିଅ ମାଗଣାରେ ଠିକ କରିଥିଲି, କିନ୍ତୁ କ'ଣ କରିବି, ଆସୁନାହାନ୍ତି କେହି ମୋ କଥା ଦୁଃଖ ବୁଝିବାକୁ। ବାପା, ମୁଁ ଏବେ କଣ କରିବି? ତୁ କ'ଣ କରିବୁ? ତୋ ବାପାର ତ ଏଇଭଳିଆ, ତୁ ଗୋଟେ ଅମଗଳିଆ ବେଳା ପୁରା ଜନ୍ମ ହେଇଥିଲୁ। ମାଗଣା ମାଗଣା ସମସ୍ତେ ଉଠେଇଛୁ, ତୋ ବେଳକୁ ମୋର ଏମିତି ଭାଗ୍ୟ ଥିଲା। ଏକ୍ସକ୍ୟୁଜ ମି। ଆରେ ତୁ ମାଗଣା ଖିଆ ଜୋତା ଖିଆ, ମୋ ଏଇ ପରିସ୍ଥିତି ବେଳକୁ ମୋ ଦେଖିବାକୁ ପଳେଇଲା। ପଳା ଏଠୁ। May I help you? ତୁ କ'ଣ ସାହାଯ୍ୟ କରିବି ମୋତେ? ମଉସା, ଯଦି ଆପଣ ଅନୁମତି ଦେବେ, ମୁଁ ଆପଣଙ୍କ ମଙ୍ଗୁଳା ଝିଅକୁ ମ୍ୟାରେଜ କରିବି। ତମ ଦି ଜଣ ଭିତରେ ଆଗରୁ ସେଟିଂ ଥିଲା କି? ନା। ମୁଁ ଦେଖୁଛି, ଥରେ ତୁ ଆସିଛୁ ପ୍ରଥମେ ମାଗଣା ଖାଇବାକୁ, ସେକେଣ୍ଡ ଗୋଟେ ଥିଲା କି? ମୋର ଯୋଉଠି ହୁଏ ଭୋଜି ମୁଁ ମାଗଣା ଖାଇବାକୁ ମନା କଲୁ, ଯୋଉଠି ହୁଏ ଭୋଜି ମୁଁ ମାଗଣା ଖାଇବାକୁ ସୁଲୁ ସୁଲୁ। ଯଦି ଆପଣ ପରମିଶନ ଦେବେ, ତାହେଲେ ବିନା ଯୌତୁକରେ, ବିନା ଖର୍ଚ୍ଚରେ ଆପଣଙ୍କ ଝିଅକୁ ମୁଁ ମୋର ନିଜକୁ ନେବାକୁ, ମୋର ମ୍ୟାରେଜ କରିବାକୁ ରାଜି ଅଛି। ଆପଣଙ୍କ ଆଶୀର୍ବାଦ ଦରକାର ମୋର ବାପା। କେତେ ସୁନ୍ଦର ପିଲାଟି ତୁ, ଆଗରୁ କାହିଁ କହିଲୁନି? ବାପା। କେବେଠୁ ବାହାଘର ସରିଲା, ମୁଁ ଏତେ ଟେନସନ୍, 150 ଲୋକକୁ ଡାକିଥିଲି, ବଡ଼ି ଭାଙ୍ଗିଆ ହେଲି, ମାଗଣା ମାଗଣା ଉଠେଇ ସେମିତି ନେଇ ପଳେଇଥିଲେ, ଟେନସନ୍ ନଥିଲା। ଅନୁମତି ଅଛି ତ? ତ କାହିଁ ଦେରି କରୁଛୁ? ମୁଁ ନେଇଯାଉଛି। ମୁଣ୍ଡିଆଟା ମାର, ମୁଣ୍ଡିଆ ମାର, ମୁଣ୍ଡିଆ ମାର। ଆ, ଯା। ଆମେ ଏବେ ଯିବା ପୁରୀ। ପଳା ତୁ। ବାଏ। ଏରିଆ ଛାଡ଼ି ପଳା। ମୁଁ ମାଗୁଣି, ହାଣ୍ଡିରେ ଚାଉଳ ପକାଏ ଗଣି ଗଣି।